ଗଞ୍ଜାମ ଜିଲ୍ଲା ପୋଡ଼ାମାରୀର ବାସିନ୍ଦା କୁନି ନାୟକ ପ୍ରତିଦିନ ପେଟ ପୋଷିବା ପାଇଁ ତପ୍ତପାଣି ମନ୍ଦିର ଆଗରେ ବସି ଚଣା ବିକନ୍ତି। ସାଙ୍ଗରେ ଥାଏ ମାନସିକ ରୋଗରେ ପୀଡ଼ିତ 18 ବର୍ଷର ପୁଅ, ଯିଏକି ନିଜେ କୌଣସି କାମ କରିବାକୁ ଅସମର୍ଥ। ପୁଅର ଏଭଳି ଅବସ୍ଥା ଦେଖି 10 ବର୍ଷ ତଳେ ସ୍ୱାମୀ ଓ ଶାଶୁଘର ଲୋକେ ତାଙ୍କୁ ଘରୁ ବାହାର କରିଦେଲେ। ନିଜ ଭାଇଙ୍କ ସାହାଯ୍ୟରେ ପୁଅକୁ ଡାକ୍ତର ପାଖକୁ ନେଇ ଚିକିତ୍ସା କରୁଥିଲେ, କିନ୍ତୁ ବୟସ ବଢ଼ିବା ଅନୁସାରେ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ପଡ଼ୁଛି। ଏତେ ପରିମାଣରେ ଅର୍ଥ ଦେବା ପାଇଁ ତାଙ୍କ ଭାଇ ବି ଅସମର୍ଥ। ପୁଅର ଗୋଡ଼ ହାତ ଚଳୁନି, ହେଲାଣି 10-15 ବର୍ଷ, କଥା କହିପାରୁନି, ଚାଲିପାରୁନି, ବସିପାରୁନି, ନିଜେ ଖୁଆଇଲେ ଖାଇଲା ନହେଲେ ନାହିଁ, ସମସ୍ତେ ପାଖକୁ ଗଲୁ, କିଏ ସାହାଯ୍ୟ କରୁନି, କରିବା କରିବା ବୋଲୁଛନ୍ତି। ବହୁତ ଦୁଃଖରେ ଆଗା ହଉଛି, ଆଉ ଚଳୁଛୁ, ଏଠିକି ଆସିଲେ 5 ପଇସା ତ ଖାଇଲୁ, ନହେଲେ ଘର ନାହିଁ, ଭାଇ ଦେଇଛନ୍ତି ଘର, ସେଇ ରହୁଛୁ, ଇନ୍ଦିରା ସହ ଗୁଡ଼ାଇ ଗୁଡ଼ାଇକିରି ମାଗିଲୁ ଗୁରୁ, ମନେ କଲେ ଶାଶୁକୁ ଯେ ଦେଲେ, ଦେଇକିରି ଅଧେ ଟେକା ହେଇଛି, ଅଧେ ପଇସା ଦେଲେ, ଆଉ ଅଧେ ପଇସା ଖାଇଦେଲେ। ଏତିକିରେ ସରିନି କୁନିଙ୍କ ଦୁଃଖ। କୁନିଙ୍କ ପାଖେ ରହିବାକୁ ଘରଟିଏ ମଧ୍ୟ ନାହିଁ। ଶାଶୁଘର ଲୋକେ ଘରୁ ବାହାର କରିଦେଲା ପରେ ଭାଇ ଦେଇଥିବା ଛୋଟିଆ ଘରଟିରେ ଆଶ୍ରୟ ନେଇଥିଲେ। ସରକାରଙ୍କ ଇନ୍ଦିରା ଆବାସ ପାଇଁ ଆବେଦନ କରିଥିଲେ, ସେଥିରୁ ମଧ୍ୟ ସେ ବଞ୍ଚିତ। ଅନ୍ୟପକ୍ଷେ ସ୍ୱାମୀଙ୍କ ଦେହାନ୍ତ ହୋଇ 4 ବର୍ଷ ହେଲାଣି, ତଥାପି କୌଣସି ଭତ୍ତା ମିଳୁନଥିବା ସେ କହିଛନ୍ତି। ପୁଅକୁ 15-16-17 ହେଲା, ଡାକ୍ତରଙ୍କୁ ଦେଖେଇଲେ ହସ୍ପିଟାଲରେ, ଭାଇ ଦେଖେଇଲେ, କ'ଣ କହିଲେ, ଆଉ ପାରି ପାଇଲେନି, ହବ ଆଗା ବୋଲୁଛନ୍ତି, ପଇସା ସରେଇଲେ ହବ ବୋଲୁଛନ୍ତି, ଭାଇ ଯାହା ସରେଇବା କଥା ସରେଇଲେ ଆମକୁ ବଞ୍ଚଉଛି, ଆଉ କେତେ ଭାଇକି କହିବୁ, କେତେ ଲୋକ ପାଖକୁ ଗଲୁଣୁ, କ'ଣ କହିଲେ, ହଁ କିଛି ସାହାଯ୍ୟ କରିବୁ ବୋଲୁଛନ୍ତି, କିଛି କହିଲୁ। ସବୁ ପ୍ରକାର ଯୋଜନା ଥାଇ ବି ସବୁ ଯୋଜନାରୁ ବଞ୍ଚିତ ନିରୀହ ଗରିବ ଜନତା ନିଜ ପୁଅର ଚିକିତ୍ସା ନିମନ୍ତେ ସାହାଯ୍ୟ ପାଇଁ କାନ୍ଦି କାନ୍ଦି ସରକାରଙ୍କୁ ନେହୁରା ହେଉଥିବା କୁନିଙ୍କ ଦୁଃଖ ସରକାର କେବେ ଶୁଣିବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।